ବର୍ଷା ଦିନ ପୂର୍ବରୁ ସମସ୍ତ ଡ୍ରେନ୍କୁ କେମିତି କ୍ଲିନ୍ କରିକି ବର୍ଷା ଦିନେ ଯେମିତି କୌଣସି ଜାଗାରେ ୱାଟର୍ ଲଗିଂ ହେବ ନାହିଁ। ଏଭଳିଆ ଗୋଟେ ଘଟଣା ଛୋଟ ପିଲାଟର ଜୀବନ, ସେଥିପାଇଁ ଆମେ କ'ଣ କରିବା, ଦୈବ ମାନେ ଦୈବ ଦୁର୍ବିପାକ କେତେବେଳେ କ'ଣ ହେଉଛି ଘଟୁଛି। ଆପଣ ଯଦି ଦେଖିବେ ବମ୍ବେରେ ବି ହେଉଛି, ଦିଲ୍ଲୀରେ ବି ହେଉଛି, ଯେକୌଣସି ସିଟିରେ ବାହାର କଣ୍ଟ୍ରିରେ ମଧ୍ୟ ହେଉଛି, ଏମିତି ନାହିଁ କେଉଁଠି ହେଉନି। କଥାରେ ରହିଗଲା ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ପୁଣି ମୁଣ୍ଡ ନେଲା ବୁକୁଳା ଡ୍ରେନ୍। କଟକରେ ଡ୍ରେନ୍ରେ ପଡ଼ି ଚାଲିଗଲା ଜୀବନ, ଆଉ କେତେ ମୁଣ୍ଡ କଡ଼ିଲେ ଜିତିବେ ରାଜ୍ୟ ସରକାର। ମୋ ସରକାରରେ ମୁଣ୍ଡ ନେଉଛି ମୁକୁଳା ଡ୍ରେନ୍, ପୌରପାଳିକାରେ ତ୍ରୁଟି, ଅବୈଧ ନିର୍ମାଣ, ଜବରଦଖଲ, ନେତା ବିଲ୍ଡରଙ୍କ ମଧୁଚନ୍ଦ୍ରିକାର ପରିଣାମ। କଟକରେ ପୁଣି ଜୀବନ ନେଲା ମୁକୁଳା ଡ୍ରେନ୍। କଟକ ଝୋଲାସାହି ଅଞ୍ଚଳରେ ଡ୍ରେନ୍ରେ ପଡ଼ି 21 ବର୍ଷୀୟ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ରାଜସ୍ଥାନର ରାହୁଲ। ଗତକାଲି ସମ୍ପର୍କୀୟଙ୍କ ଘରକୁ ଆସିଥିଲେ ରାହୁଲ। ସ୍ଥାନୀୟ ଏକ ଚା ଦୋକାନକୁ ଗଲାବେଳେ ଗୋଡ଼ ଖସି ଡ୍ରେନ୍ ଭିତରେ ପଡ଼ିଯାଇଥିଲେ। ମେ 30ରେ କେଶରପୁର ଅଞ୍ଚଳରେ ବକ୍ସ ଡ୍ରେନ୍ କାମ ପାଇଁ ଗୋଟିଏ ନିରୀହ ଝିଅର ଜୀବନ ଯାଇଥିଲା। ସିଏମ୍ସି ଏବଂ ଜାଇକା ଅବହେଳା ପାଇଁ ଗତ 2 ମାସ ଭିତରେ ଗଲାଣି 3-3 ଜୀବନ। କାହାକୁ ଦାୟୀ କରିବି ଆଜ୍ଞା, ମୋ ପିଲା ଚାଲିଗଲାରୁ ମୁଁ କାହାକୁ ଦାୟୀ କରିବି। ଖାଇକି ବସିଥିଲେ, ଏମାନେ ଶୋଇପଡ଼ିଲେ, ସେ କ'ଣ ଚା ପିଇବାକୁ ଯାଇଛି, ଚା ପିଇକି ଆସିଲା ବେଳକୁ ଯେ ଡ୍ରେନ୍ ବାଟରେ ଯାଉଥିଲା, ସେଠି ଗୋଡ଼ ଖସିକି ତା ଉପରେ ଭିତରେ ଖସି ଯାଇଛି। ଗଳି ପଡ଼ିଲା ବେଳେ ଜଣେ ମାଆ ଦେଖିଥିଲେ, ସିଏ କହିଲେ କୁକୁର ପଡ଼ିଗଲା। ସେମାନେ କହିଲେ ଯେବେ କୁକୁର ପଡ଼ିଲା ମୋବାଇଲ ଉପରେ ପଡ଼ିଲା କେମିତି, ସିଏ ହଠାତ୍ କହିଲା ବେଳକୁ ଦେଖାଦେଖି ଦୌଡ଼ାଦୌଡ଼ ପଡ଼ିଶା ଲୋକ କଲାବେଳକୁ ଦେଖିଲା ବେଳକୁ ଗୋଟେ ମଣିଷ ପଡ଼ିଯାଇଛି। ଏକରେ ସେ ଡ୍ରେନ୍ ଠାକୁର ବ୍ୟାରିକେଡ଼ ବି କରିବା ପାଇଁ ଆମେ ଗୋଟେ ପ୍ରସ୍ତାବ ଦେଇଛୁ, ଏବଂ ସେ ଡ୍ରେନ୍ଟା 2 ସାଇଡ଼୍ରେ ଯେହେତୁ ବ୍ୟାରିକେଡ଼ ହେଇଥାନ୍ତୁ କାମ ହେବ, ଜଷ୍ଟ ଟିକିଏ ବର୍ଷା କମିଲେ ଦୁଇପଟ ଖୋଳା ହେଇକି ଦୁଇପଟ ହେବି ପିଲର ହେଇକି ତାପରେ କଭର ଡ୍ରେନ୍ ପଡ଼ିବ, ବ୍ୟାରିକେଡ଼ ଦେଲେ ସେ କାମଟା ହେଇପାରିବନି, କାରଣ କାମଟା ଜଷ୍ଟ ଆମେ ଆରମ୍ଭ ହେବାର ଅଛି। ମୁକୁଳା ଡ୍ରେନ୍ରେ ପଡ଼ି ମୃତ୍ୟୁର ତାଲିକା ବି ବେଶ ଲମ୍ବା। ଭୁବନେଶ୍ୱରରେ 19 ସେପ୍ଟେମ୍ବର 2022ରେ ସାଲିଆସାହି ଡ୍ରେନ୍ରେ ଭାସି ଟି ଆପାଲମାଙ୍କ ମୃତ୍ୟୁ ହୋଇଥିଲା। ସେହିଭଳି ଟ୍ୟୁସନରୁ ଫେରୁଥିବା ବେଳେ ଡ୍ରେନ୍ରେ ଭାସି ବରମୁଣ୍ଡାର ଜ୍ୟୋତିଙ୍କ ପ୍ରାଣ ଯାଇଥିଲା। 2015ରେ ପପୁନ ଓ 2018ରେ ହରିହରଙ୍କ ଜୀବନ ନେଇଥିଲା ମୁକୁଳା ଡ୍ରେନ୍। 6 ବର୍ଷରେ ଦେଖିବା ଯଦି 6 ଜଣଙ୍କ ଜୀବନ ନେଇଛି ଏହି ମୁକୁଳା ଡ୍ରେନ୍, ଆଉ ବର୍ଷା ହିଁ ଧରା ପକାଇଛି ଡ୍ରେନେଜ ବ୍ୟବସ୍ଥାର ସତ। କେଉଁଠି ଡ୍ରେନ୍ ଅବରୋଧ ଯୋଗୁଁ ବର୍ଷା ପାଣି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି, ତ ଆଉ କେଉଁଠି କାହା ଘରେ ପାଣି ପଶିଲାଣି। ଏ ବର୍ଷାର ଆଗମନ ପୂର୍ବରୁ ଏ କାମ ସବୁ ଶେଷ କରିବାର ଥିଲା, ଏମାନେ କରୁନାହାନ୍ତି। ଲୋକ ବୟସ୍କ ଲୋକମାନେ ପନିପରିବା ପାଇଁ କିଣିବାକୁ ଯାଇପାରୁନାହାନ୍ତି। କାମ ଯେତେବେଳେ ରୋଡ଼ କାମ ଆସିଲା, ଗୋଟେ ପଟରୁ ଆରମ୍ଭ ହିଁ ଗୋଟେ ପଟେ ଶେଷ ହେବା କଥା। ଇଏ ଯାହାର ମୁହଁ ଚାହାରେ ଯାହାର ଚିହ୍ନା ପରିଚୟ ତାଙ୍କରି ଦ୍ୱାରା ମୁଁ ଆଗ ହେଲା। 7 କିଲୋମିଟର ରାସ୍ତା ସମ୍ଭବ ନୁହେଁ, କାରଣ କେବଳ ଯେ ଗୋଟିଏ ପ୍ରୋବ୍ଲେମ୍ ହେଉଛି ସେଟା ନୁହେଁ, ବହୁତ କେବଳ କଟକ କି ଭୁବନେଶ୍ୱର ନୁହେଁ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ 13 ନମ୍ବର ୱାର୍ଡରେ ମୁକୁଳା ପଡ଼ିଛି ଡ୍ରେନ୍। ଏହି ରାସ୍ତା ଦେଇ ସ୍କୁଲ ପିଲାମାନଙ୍କ ଠାରୁ ଆରମ୍ଭ କରି ଅନେକ ବୟସ୍କ ବ୍ୟକ୍ତି ଖଣ୍ଡିଆ ଖାବରା ହେଲେଣି। ସମ୍ବଲପୁରରେ ମୃତ୍ୟୁକୁ ଆହ୍ୱାନ କରୁଛି ମୁକୁଳା ଡ୍ରେନ୍। ହଜୁରୀ ଗଛରେ କି ଗୁଣ ଗାଇବୁ ମୂଳରୁ ପାହାଚ ପାହାଚ, ଠିକ୍ ସେଇଭଳି ଭାବରେ ଏଠି ଏଭଳି ଭାବରେ ସମସ୍ୟା ରହିଛି। ବନ୍ୟା ସମୟରେ ବନ୍ୟା ତ ଦୂରର କଥା, ଖାଲି କରି ସବୁବେଳେ କୃତ୍ରିମ ବନ୍ୟା ଦେଖାଦିଏ। ବହୁତ ଜାଗାରେ ତ ଓପନ୍ ଡ୍ରେନ୍ ଅସୁଛି, ତ ସହିତ ବିଭିନ୍ନ ସ୍ଥାନରେ ଯେଉଁ ସ୍ୱରେଜ ବଡ଼ବାଲା ଯେଉଁ କାମ କରୁଛନ୍ତି ସେମାନେ ଗାତ ଖୋଳି ଦେଉଛନ୍ତି। ଗାତ ଖୋଳି ତାର ଚାରିଆଡ଼େ ଯେମିତି ଗୋଟେ କଟନ ଦେବାର କଥା ଯେ ସେ ଏରିଆରେ ଯାଆନ୍ତୁ ନାହିଁ ବୋଲି, ସେଟା ବହୁତ ଜାଗାରେ ଦେଉନାହାନ୍ତି। ରାଜ୍ୟ ସାରା ମୁକୁଳା ଡ୍ରେନ୍ ବୟାନ କରୁଛି ସରକାରଙ୍କ ଅପାରଗତା। ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍ କେବଳ ଧୂଆଁ ବାଣ। ବଡ଼ ପ୍ରଶ୍ନ, ଆଉ କେତେ ମୁଣ୍ଡ ନେବ ମୁକୁଳା ଡ୍ରେନ୍? ଉତ୍ତର ଦେବେ କି ବିଭାଗୀୟ ମନ୍ତ୍ରୀ? କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ସାହୁ, ସମ୍ବଲପୁରରୁ ଶୁଭଶ୍ରୀ ବାରିକ ଏବଂ ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।